ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆପଣମାନେ, ଆମେ ଇଆଡ଼େ ବୁଲିବାକୁ ଆସିଥିଲୁ ଆଉ ଦେଖିଲୁ ପାହାଡ଼ରେ ନିଆଁ ଲାଗିଛି। ଆଉ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକିରି ଦେଖାଇ ଦେବାକୁ ଚାହୁଁଛୁ। ଆଉ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆମର କୁମାରଶୁଣି ପାହାଡ଼ ମହାପୁରୁ ଅଛନ୍ତି। ଆଉ ଯେଉଁମାନେ ଉପରକୁ ଯାଉଛନ୍ତି, ଦୟାକରି ଏମିତି ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲ ଯଦି ସୁରକ୍ଷିତ ରହିବ, ଆପଣମାନେ ସୁରକ୍ଷିତ ରହିବେ ଆଉ ମୁଁ ବି ସୁରକ୍ଷିତ ରହିବି, ସମସ୍ତେ ସୁରକ୍ଷିତ ରହିବ। ଆପଣମାନେ ଦୟାକରି ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, ଆମର ଏଠି ନିଆଁ ଲାଗିଛି। ଦେଖନ୍ତୁ ଆପଣମାନେ, ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ନିଆଁ ଲାଗି ସାରିଛି। ଆମର ଗୋପବନ୍ଧୁ ଭାଇ ଆମର କ'ଣ କହିବାକୁ ଚାହୁଁଛନ୍ତି, ଚାଲନ୍ତୁ ତାଙ୍କ ଆଡ଼େ ଯିବା। ଆପଣ ଦେଖିପାରୁଥିବେ, କେହି ଗୋଟେ ନିଆଁ ଲଗାଇଛନ୍ତି। ମା ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି, ହେଲେ ବି ଆସିଲା ବେଳେ କି ଗଲା ବେଳେ ଯିଏ ବି ହେଉ, ହେଲେ ବି ଆପଣ ଏମିତି ନିଆଁ ଲଗାଇବା ଉଚିତ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି, ଏମିତିଆ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଆଉ ଯେଉଁ କୌଣସି ବି ଜାଗାରେ ନିଆଁ ଲଗାଉଛନ୍ତି, ନିଆଁ ଲଗାନ୍ତୁ ନାହିଁ। ଆପଣମାନଙ୍କୁ ଏ ଭିଡ଼ିଓଟା ଜଣାଇବା ପାଇଁ ଆପଣମାନଙ୍କୁ ଭିଡ଼ିଓଟା ବନେଇଛି। ଆଉ ଆପଣମାନଙ୍କର ଭିଡ଼ିଓ ଆସିବ ଲାଷ୍ଟରେ। ଦେଖିପାରୁଥିବେ, ଭିଡ଼ିଓ କ'ଣ ପାଇଁ ବନା ହେଲା ଆପଣମାନେ ଜାଣିପାରୁଥିବେ। ଜଙ୍ଗଲ ବିଷୟରେ ଭିଡ଼ିଓଟା ବନେଇଲୁ। ଯେଉଁମାନେ ନିଆଁ ଲଗାଉଛନ୍ତି, ଦୟାକରି ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲ ସୁରକ୍ଷିତ ରହିଲେ ଆମେ ବି ସୁରକ୍ଷିତ ରହିବା।